ଆଇଟମ କ'ଣ କ'ଣ ଆଜି କହିଲ ଦୀପିକା ସେ ରାମଥିଲା ଯେ ସେଠି ଖାଇଲେ ଟେନସନ ହେଲା, ଏଇଠି ଖାଇଲେ ଜଳିବ କିଛି ଅସୁବିଧା ଦେଖିବା ନାଇଁ ବା। ଏଇଟା ଆମର ଓଡ଼ିଶାର ପରମ୍ପରା, ଏଇଟା ହେଉଛି ଦେଶୀ ଖାଦ୍ୟ। ହବ ଶାଗଟେ ହବ ଡାଲି ହବ ହେଲୋ ହ୍ୟାଲୋ ହଁ ସକାଳୁ ଖାଲି ବିଷୟ ଲାଗୁଛି ସନ୍ଧ୍ୟାବେଳେ ଲାଗିବ ଜୋରେ ମଶା। ହଁ ସନ୍ଧ୍ୟା ଟିକେ ଦେଇଛି ପକେଇକିରି ଆସୁଛି ରାତି ଏଗାରଟାରେ ପୁଣି ଆସୁଛେ ହେଲା ଯେତିକ ମାଇକିନି ଆସି ସବୁ କହିଗଲେ ଏଠି ସୁନ୍ଦର ସ୍ତ୍ରୀକି ଛାଡ଼ି ବିଜୁପୁରରେ ଏବେ ଘର ଭଡ଼ା ନେଇଛି। ଆମେ ବିଜୁଳି ରୋଷେଇ କରିବା ବିଜୁଳିକୁ ଏଇଠାରେ ବସ୍ତୁ ଲଗେଇକିରି ପରିବା କା ପନିପରିବା କାଟିବା ବିଜୁଳି ମୁଁ ମାରିଦେବି ଉପରେ ଉପରେ ବୋଇତଳ ହେଇଯାଇଥିବ କାଲି ବରଷା ଆସିଲା ପତ୍ର ଯାହା ପଡ଼ିଯାଉଛି ବାହୁରେ ପାଣି ନଥିଲା ଘରୁ ପାଣି ଆଣିଲି ହଁ ହଁ